ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବୁଲାବୁଲିର ଏକ ନୂଆ ବ୍ଲଗ୍କୁ। ତ ଆଜି ମୁଁ ଏବେ ଅଛି ଏବେ ଆମର ଭୁବନେଶ୍ୱରର IT hub. ଭୁବନେଶ୍ୱରର IT hub ମାନେ ପଟିଆ। ଆଜି ଆମେ ଯାଉଛେ ରାଜଧାନୀ ଭୁବନେଶ୍ୱରର ଏକ ପୁରାତନ ମନ୍ଦିର। ମନ୍ଦିର ନାମଟି ହେଉଛି ଶିଖରଚଣ୍ଡୀ। ଆଉ ଶିଖରଚଣ୍ଡୀ ମନ୍ଦିର ଯିବାକୁ ହେଲେ ଆମକୁ ଏଇ ପାହାଡ଼ିଆ ରାସ୍ତା ବା ଘାଟି ରାସ୍ତା ଦେଇକି ଉପରକୁ ଯିବାକୁ ହେବ। ଉପରେ ପହଞ୍ଚିକି ଫେର ପୁଣି ଆମକୁ କିଛି ବାଟ ସିଡ଼ିରେ, ସିଡ଼ି ରାସ୍ତାରେ ଯିବାକୁ ଆସିକି ହେବ। ପହଞ୍ଚିଗଲି ଉପରେ, ପାହାଡ଼ ଉପରେ। ତ ଚାରିପଟେ ରହିଛି ବିଭିନ୍ନ IT company ଆଉ ମଝିରେ ରହିଛି ଶିଖରଚଣ୍ଡୀ ପାହାଡ଼। ଆଉ ଉପରେ ମା ପୂଜା ପାଉଛନ୍ତି। ଏଠି ଯେଉଁ ମା ପୂଜା ପାଉଛନ୍ତି, ଲକ୍ଷ୍ମଣ ଶ୍ରୀରାମଚନ୍ଦ୍ରଙ୍କ ଅନୁଜ, ସିଏ ନିଜ ସରମୁନରେ ମାଙ୍କ ଆକୃତି ବନେଇ ସେଠି ପୂଜା କରୁଥିଲେ। ତ ଏଠି ରାମଚନ୍ଦ୍ର ନିଜ ବନବାସ ସମୟରେ ଏଇ ଜାଗାକୁ ଆସିକି କିଛି ଦିନ ରହିଥିଲେ। ଇଏ ତ ରହିଲା ଉପରେ ମନ୍ଦିର। ଏପଟେ ଯେଉଁ ତଳେ ଯେଉଁ ପିଣ୍ଡି ଗୁଡ଼ାକ ଦେଖୁଛନ୍ତି, ଏଇଠି ଶୀତ ଦିନରେ ପୁରା ଭରି ହେଇଯାଆନ୍ତି। ଆଉ ବହୁତ ସାରା ଲୋକ ଏଇଠି ଏଇଥିପାଇଁ ହୁଅନ୍ତି, କାହିଁକିନା ଭୁବନେଶ୍ୱରରେ ଭୋଜିଭାତ କରିବା ପାଇଁ, ଫିଷ୍ଟ କରିବା ପାଇଁ, ଗେଟ୍ ଟୁଗେଦର୍ କରିବା ପାଇଁ ଜାଗା ଟିକେ କମ୍ ଥାଏ। ଆଉ ଏ ପିଣ୍ଡି ଗୁଡ଼ାକ ମାତ୍ର 200 ଟଙ୍କା ଲେଖା ନିଅନ୍ତି। ଏଇ ଯେଉଁ ସାମ୍ନାରେ ସେପଟେ ଯେଉଁ ଦୋକାନ ଗୁଡ଼ାକ ଅଛି, ସେଠି ଆପଣଙ୍କ ବାସନ ଯେଉଁଗୁଡ଼ାକ ଆବଶ୍ୟକ ହୁଏ, ସେସବୁ ଭଡ଼ାରେ ବି ଦେଇଦିଅନ୍ତି। ତ ଆପଣମାନଙ୍କୁ ବାହାରୁ ଆଣିବାର ଆବଶ୍ୟକ ବି ହେବ ନାହିଁ। ଇଏ ହେଲା ଏପଟ ସାଇଡ଼୍ରେ, ଗୋଟେ ପଟ ସାଇଡ଼୍ରେ, ମାନେ ମନ୍ଦିରର ରାଇଟ୍ ସାଇଡ଼୍ରେ ଏତିକି ଜାଗା ଅଛି। ସେମିତି ଲେଫ୍ଟ ସାଇଡ଼୍ରେ ବି ଗୁଡ଼ାଏ ଜାଗା ଅଛି। ଏଗୁଡ଼ାକ ହେଲା ମନ୍ଦିରର ଲେଫ୍ଟ ସାଇଡ଼୍ରେ ଥିବା ପିଣ୍ଡି ଗୁଡ଼ାକ। ଆପଣ ଗୁଡ଼ାଏ ଜାଗାରେ ଏମିତି କରିପାରିବେ ଏଠି। ଇଏ ହେଲା ମନ୍ଦିରର ମୁଖ୍ୟ ଦ୍ୱାର। ଅଳ୍ପ କିଛି ସିଡ଼ି ପରେ ଉପରେ ମନ୍ଦିରଟି ଅଛି। ବାଁ ପଟରେ ଯେଉଁ ଗଛ ଗୁଡ଼ାକ ଦେଖୁଛନ୍ତି, ପଥର ଗୁଡ଼ାକ ଦେଖୁଛନ୍ତି, ଏଇଠି ବି ଆପଣମାନଙ୍କର ସବୁବେଳେ ଭିଡ଼ ରୁହେ କେବଳ ଫଟୋ ସୁଟ୍ ପାଇଁ। ଆଜି ଆକ୍ଚୁଆଲି ମାନେ ମୁଁ ଚାହୁଁଥିଲି ସକାଳୁ ଗୋଟେ ଦୂର ଜାଗା ଯିବା ପାଇଁ। ବାତ୍ୟା ସମୟଟା, ବର୍ଷା ହେଉଛି, ସେଥିପାଇଁ ମୁଁ କହିଲି ନା ନା, ଆଉ ଦୂରକୁ ନ ଯାଇ ପାଖରେ କିଛି ଗୋଟେ ଜାଗାର ବ୍ଲଗ୍ଟା ବନେଇବା ପାଇଁ। ତ ମୁଁ ଆଜି ଭୁବନେଶ୍ୱରର ଶିଖରଚଣ୍ଡୀକୁ ପଳେଇ ଆସିଲି। ଆଜି ବୋଧହୁଏ ଭୋଜିଭାତ ହେଉଛି। ତ ଚାଲନ୍ତୁ, ଏବେ ଆମେ ଉପରକୁ ଯିବା। ଏଇ ସ୍ଥାନଟି ଯେଉଁ ଦେଖୁଛନ୍ତି, ଇଏ ହେଉଛି ରୋଷେଇ କରିବା ପାଇଁ ଫିକ୍ସ, ଆଉ ଏପଟଟା ହେଉଛି ଖାଇବା ପାଇଁ। ତ ପ୍ରଥମେ ଆମେ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିବା, ତାପରେ ମୁଖ୍ୟ ଦେବୀ ଆମର ଯିଏ ଅଛନ୍ତି, ତାଙ୍କୁ ଦର୍ଶନ କରିବା। ମାଙ୍କ ପାଖରେ ମାନସିକ କରି ଏଇଠି ଲୋକମାନେ ବାନ୍ଧିଥାନ୍ତି ଏଇ ଗଛରେ। ଏବେ ଚାଲନ୍ତୁ, ଆମେ ଯିବା ଗଜାନନଙ୍କ ଦର୍ଶନ କରିବା। ପାର୍ଶ୍ୱ ଦେବତା ଅଛନ୍ତି ଗଜାନନ। ଇଏ ହେଲା ମୁଖ୍ୟ ମନ୍ଦିରର ପରିସର। ଇଏ ହେଲା ସେଇ ଗଣେଶ ମନ୍ଦିର। ଏବେ ଭିତରକୁ ଯିବା ମୁଖ୍ୟ ମନ୍ଦିରର। ଆଜି ବାହାଘର ଚାଲିଛି ବୋଲି ଲୋକ ଟିକେ ଅଧିକା ଅଛନ୍ତି, ନହେଲେ ଏଇ ସମୟରେ ପ୍ରାୟ ଲୋକ ରହନ୍ତିନି, କେବଳ ଶୀତ ଦିନେ ହିଁ ରହନ୍ତି। ଇଏ ହେଲେ ମୁଖ୍ୟ ଦେବୀ। ମାଙ୍କଡ଼ମାନଙ୍କ ପାଇଁ କବାଟ ପ୍ରାୟ ସମୟରେ ବନ୍ଦ ଥାଏ, ତ ମୁଁ ସେଇ କବାଟ ଫାଙ୍କରେ ହିଁ ଆପଣମାନଙ୍କୁ ଦେଖେଇଦେଲି। ଲୋକ ଯେତେବେଳେ ଥାଆନ୍ତି, ସେ ସମୟରେ କବାଟଟା ଖୋଲା ରୁହେ। ଇଏ ଆଜିକାଲି ବ୍ୟବସ୍ଥା ଏମିତି ହେଇଗଲାଣି ଯେ ପୁରା ଅଟୋମେଟିକ୍ ବାଦ୍ୟ, ଆଉ ଲୋକଙ୍କର ଆବଶ୍ୟକତା ହେଉନି। ଇଏ ହେଲେ ପାର୍ଶ୍ୱ ଦେବାଦେବୀ। ମନ୍ଦିରରେ ସେମିତି ବିଶେଷ କିଛି କାରୁକାର୍ଯ୍ୟ ନାହିଁ, କିନ୍ତୁ ମା ବହୁତ ପ୍ରତିଷ୍ଠିତ। ମାଙ୍କ ପାଖକୁ ବହୁତ ଦୂର ଦୂର ଦୂରାନ୍ତରୁ ଲୋକମାନେ, ଭକ୍ତମାନେ ଆସନ୍ତି। ଇଏ ଦେଖନ୍ତୁ ପାହାଡ଼ ଉପରୁ ଭିୟୁଟା ତଳକୁ। ଏଇଟା ଆପଣମାନଙ୍କୁ ଦେଖେଇଛି ଅଲରେଡ଼ି, ଭୋଜି ଯେଉଁଠି ହେଉଛି ବା ରୋଷେଇ ଯେଉଁଠି ହେଉଛି ସେଇ ସ୍ଥାନଟା। ଆଜି ଯେଉଁ ଭୋଜି ହେଉଛି, ସେଥିପାଇଁ ଲୋକମାନେ ଦେଖନ୍ତୁ ପୁରା ଚପଲ ଫପଲ ନେଇ ପୁରା ପଳେଇ ଆସିଛନ୍ତି ଉପରକୁ। ଆଟଲିଷ୍ଟ ସେମାନେ ଜାଣିବା ଦରକାର ଯେ ଉପରକୁ ଚପଲ ଅଣାଯାଏନି। ଆପଣ ଯେଉଁ ଦେଖୁଛନ୍ତି, ସେ ଯେଉଁ ଗେଟ୍ଟା ଅଛି, ସେଇ ଗେଟ୍ ପାଖରେ ଚପଲ ରଖିବା ପାଇଁ ମେନସନ୍ ବି କରାଯାଇଛି, କିନ୍ତୁ ସମସ୍ତେ ଉପରକୁ ନେଇକି ପଳେଇ ଆସୁଛନ୍ତି। ଏଇଠି ଗୋଟେ ଦୋଳିଟେ ଲାଗିଛି। ଏ ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଆହୁରି ଅନେକ ଗଛ ଥିଲା, କିନ୍ତୁ ଧୀରେ ଧୀରେ ସବୁ ଗଛ କଟା ସରିଲାଣି। ଧୀରେ ଧୀରେ ସେ ଯେଉଁ ଜଙ୍ଗଲଟା ନଷ୍ଟ ହେବାରେ ଲାଗିଲାଣି। ଶିଖରଚଣ୍ଡୀ ଜଙ୍ଗଲଟା କଂକ୍ରିଟ ସହର ପାଇଁ ନଷ୍ଟ ହେଇଗଲାଣି। ଏଇ ଯେଉଁ କୁଣ୍ଡଟି ଦେଖୁଛନ୍ତି ମନ୍ଦିରର ତଳକୁ, ଏ କୁଣ୍ଡଟିକୁ ରାମଚନ୍ଦ୍ର ଯେତେବେଳେ ବନବାସରେ ଆସିଥିଲେ, ସେତେବେଳେ ସିଏ ଓ ତାଙ୍କ ଭାଇ ଲକ୍ଷ୍ମଣ ଏଇଟାକୁ ବନେଇଥିଲେ। ସେଇ ଯେଉଁ ଶିଖରଚଣ୍ଡୀ ପାହାଡ଼ରେ ବସବାସ କରୁଥିବା ଜୀବଜନ୍ତୁଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା। ଏଠି ମାଙ୍କଡ଼ମାନେ ବି ଅଛନ୍ତି, ତେଣୁ ଟିକେ ସତର୍କ ରହିବେ। ଏ ଯେଉଁ ପାହାଚ ରାସ୍ତାଟି ଦେଖୁଛନ୍ତି, ଏଇଟା ହେଉଛି ପୁରୁଣା ରାସ୍ତାଟି। ଆଗରୁ ଲୋକମାନେ ଏଇ ରାସ୍ତା ଦେଇ ହିଁ ମନ୍ଦିରକୁ ଯା ଆସ କରୁଥିଲେ। ଏବେ ଘାଟି ରାସ୍ତା ହେଇଗଲାଣି, ତେଣୁ ଗାଡ଼ି ନେଇ ମନ୍ଦିର ପାଖାପାଖି ପଳେଇ ଆସୁଛନ୍ତି। ନହେଲେ କ'ଣ ନା ତଳେ ଗାଡ଼ି ରଖିକି ଏଇ ପାହାଚ ମାଧ୍ୟମରେ ଆସୁଥିଲେ। ଯେହେତୁ ମୁଁ ଚପଲ ପିନ୍ଧିନି, ତ ମୁଁ ଆଉ ତଳକୁ ଯାଇପାରୁନି। ଏଇଠୁ ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ତାପରେ ସେମିତି ବି ରାସ୍ତା ଟିକେ ନଷ୍ଟ ହେଇଗଲାଣି। ଏ ଦେଖୁନାହାନ୍ତି, ଏଇଠି ଖାଇକି ପ୍ଲେଟ୍ ବି ପକେଇ, କ'ଣ କହିବ ଏମାନଙ୍କୁ? ଟିକେ ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ ବି କରୁନାହାନ୍ତି। ଲୋକମାନେ ଆସୁଛନ୍ତି, ଯିଏ ଯାହା ପାଉଛନ୍ତି ଯେଉଁଠି ନାହିଁ ଏଇଠି ପକେଇ ଦେଇ ପଳାଉଛନ୍ତି। ନା, ଆପଣଙ୍କ ନାଁଟା? ସିଲନ ନାଇକ। ନା, ଏଇ ଯେଉଁ ମନ୍ଦିରର ଇତିହାସ ବିଷୟରେ ଟିକେ କିଛି କୁହନ୍ତୁ। ମନ୍ଦିରର ରାମ ଲକ୍ଷ୍ମଣ ଯେତେବେଳେ ବନବାସ କରିବାକୁ ଆସିଥିଲେ, ତାଙ୍କ ଶରରେ ଠାକୁରାଣୀଙ୍କ ଆଙ୍କିକି ଯାଇଥିଲେ। ଆମ ପୂର୍ବପୁରୁଷ ଲୋକମାନେ, ଆମ ଯଜମାନ ମାନେ ପୂଜା କରି କରି ଆସୁଛନ୍ତି। ତାପରେ ଆମେ ବି ପୂଜା କରୁଛୁ ଆଉ। ତ ମନ୍ଦିରଟା ତଥାପି ନିର୍ମାଣ କେତେ, ସେତେବେଳେ ସିନା ମାଆଙ୍କର ସିନା ଅଙ୍କା ହେଇଥିଲା, ମନ୍ଦିରଟା କେବେ ହେଇଥିଲା? ମନ୍ଦିରଟା 100 ବର୍ଷ ବେଶୀ ହେବ ମନ୍ଦିରଟା। ଏବେ ଏଇଟା କାହା ହାତରେ ଅଛି? ନିଜ ନା ଆର କିଛି ନାଇଁ, ମନ୍ଦିରଟା କମିଟି ହେଉଛି ଅଛି? ଆମର ମନ୍ଦିରଟା ଡେଭଲପମେଣ୍ଟ କରିବା ପାଇଁ କମିଟି ବାଲା ଡେଭଲପମେଣ୍ଟ କରିଛନ୍ତି। ଘର ଏରିଆ କରିଛନ୍ତି, ମଣ୍ଡପ ଏରିଆ କରିଛନ୍ତି, ସବୁ ଡେଭଲପମେଣ୍ଟ କରି ତାଙ୍କର ଗୋଟେ କମିଟି ହେଇଛି। ଆଚ୍ଛା, ତ ଏଇଥିରେ ଏବେ ଯେଉଁ ମଣ୍ଡପ ବନେଇ ହେଇଛି, ତ ତାର ମାନେ ସେଠି କ'ଣ କ'ଣ କରିହବ? ଛୋଟ ମଣ୍ଡପ 200 ଟଙ୍କା ଭୋଜି କରିବା ପାଇଁ, ହୁଁ, ହୁଁ। ଆଉ ବଡ଼ ମଣ୍ଡପ 1200 ଟଙ୍କା ବାହାଘର ଭୋଜି କରିବା ପାଇଁ, ନିର୍ବନ୍ଧ। ଛୋଟ ମଣ୍ଡପ ମାନେ ଯେଉଁଟା ତଳେ ଅଛି? ପିଣ୍ଡି ଗୁଡ଼ା ଛୋଟ। ପିଣ୍ଡି ଗୁଡ଼ାକ ଭୋଜି କରିବା ପାଇଁ। ଭୋଜି କରିବା ଆଉ ଉପରେ ଯେଉଁଟା ଅଛି ସେଇଟା 1200 ଟଙ୍କା। 1200।